ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ। ହାय ତୋ ଠାରୁ ନିଜର ମୋ କିଏ ଅଛି, ଭଲ ଠାରୁ ଅଧିକ ମୁଁ ତତେ ଭଲ ପାଉଛି। ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇବି ବାଜା, ଘରୁଟେ ତୁ ମତେ ଭଲ ପାଇଯା। ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା। ଗାଁ ଦାଣ୍ଡରେ ଯେବେ ଦେଖେ ମୁଁ ତତେରେ, ଚାହିଁଲେ କହିପାରେ ନା ତତେ କେତେ ଭଲ ପାଏ ମୁଁ।